ଗୋଟିଏ ସୁନ୍ଦର ବଡ଼ ଜଙ୍ଗଲ। ସେହି ଜଙ୍ଗଲରେ ଅନେକ ପକ୍ଷୀ ରହୁଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ଭଲ ସାଙ୍ଗ ଥିଲେ। କାଳୁ କାଉ, ଟୁନି ଚଢ଼େଇ, ମିଟୁ ପାରା ଓ ରାଜଶୁଆ। ସେମାନଙ୍କ ଭିତରୁ କାଳୁ ବହୁତ ଚତୁର, ଟୁନି ବହୁତ ଚଞ୍ଚଳ ଓ ସାହସୀ, ମିଟୁ ଶାନ୍ତ ସ୍ୱଭାବର ଏବଂ ସମସ୍ତଙ୍କୁ ସାହାଯ୍ୟ କରୁଥିଲା ଓ ରାଜା ଥିଲା ବହୁତ ମଜାଳିଆ। ଦିନେ ସକାଳେ 4 ଜଣ ସାଙ୍ଗ ବସି ନଦୀ କୂଳରେ କଥା ହେଉଥିଲେ। ଆଜି ଆମେ ଜଙ୍ଗଲର ଅନ୍ୟ ପଟକୁ ଯିବା କି? ଚାଲ ଆଜି କିଛି ନୂଆ ଜିନିଷ ଖୋଜିବା। ଠିକ୍ ଅଛି, କିନ୍ତୁ ସମସ୍ତେ ଏକାଠି ରହିବା। ତାପରେ 4 ଜଣ ଉଡ଼ି ଜଙ୍ଗଲର ଆରପଟକୁ ଗଲେ। ସେଠାରେ ସେମାନେ ଏକ ଅଜବ ଗଛ ଦେଖିଲେ। ଗଛଟି ବହୁତ ବଡ଼ ଥିଲା। ତାହାର ପତ୍ର ସବୁଜ ଥିଲା, କିନ୍ତୁ ଫଳ ଗୁଡ଼ିକ ଲାଲ, ହଳଦିଆ, ନୀଳ ଓ ବାଇଗଣୀ ରଙ୍ଗର ଥିଲା। ଏହା ଦେଖି ଟୁନି ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ, ଏମିତି ଗଛ ମୁଁ କେବେ ଦେଖିନି। ରାଜା କହିଲା, ଏଇ ଫଳ ନିଶ୍ଚୟ ଭାରି ମିଠା ହେଇଥିବ। ସେ ତୁରନ୍ତ ସାଙ୍ଗେ ସାଙ୍ଗେ ଗୋଟିଏ ଫଳ ତୋଳିବାକୁ ଗଲା। କାଳୁ ତାକୁ ଅଟକାଇଲା। ରାଜା, ଟିକେ ରୁହ, ପ୍ରଥମେ ଦେଖିବା ଏଇ ଫଳ ଖାଇହେବ କି ନାହିଁ। ଠିକ୍ ଅଛି, ତୁମେ ତ ସବୁବେଳେ ସାବଧାନ। 4 ଜଣ ଗଛଟିକୁ ଭଲ ଭାବରେ ଦେଖିଲେ। ହଠାତ୍ ମିଟୁ ଗଛ ତଳେ ଗୋଟିଏ ଛୋଟ ପଥର ଦେଖିଲା। ସେ କହିଲା, ଏଠାକୁ ଦେଖ, ପଥର ଉପରେ କିଛି ଲେଖା ଅଛି। 4 ଜଣ ପାଖକୁ ଯାଇ ଦେଖିଲେ। ପଥର ଉପରେ ଲେଖା ଥିଲା, ଯିଏ ଏକା ନେବ ସେ ହାରିବ, ଯିଏ ବାଣ୍ଟିବ ସେ ଜିତିବ।